ଗାଁରେ ଅଛନ୍ତି 80 ପରିବାର, ମାତ୍ର ପିଇବା ପାଣି ପାଇଁ ସେମାନଙ୍କୁ ଚୁଆ ଉପରେ ଭରସା କରିବାକୁ ପଡୁଛି। ପାଣି ମୁନ୍ଦେ ପାଇଁ ପାଖାପାଖି 2 କିଲୋମିଟର ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡୁଛି। ରାଜ୍ୟରେ ଅସହ୍ୟ ଖରା ଗରମରେ ଜଳାଭାବ ଲୋକଙ୍କର ଦୁଃଖ ବଢ଼ାଇ ଦେଇଛି। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତ ପନାସିଆ ଗାଁ କଥା। ଗାଁରେ ନଳକୂପ ଥାଇ ମଧ୍ୟ ସେଥିରୁ କେତେବେଳେ ପାଣି ଆସୁନି ତ ପୁଣି କେତେବେଳେ ଗୋଳିଆ ପାଣି ବାହାରୁଛି। ଖାଲି ସେତିକି ନୁହେଁ, ଗାଁରେ ଯେଉଁ ସୋଲାର ପମ୍ପ ଲାଗିଛି ତାହା ବି ଦୀର୍ଘ ବର୍ଷ ହେବ ଅଚଳ ହୋଇପଡ଼ିଛି। ଏପରିକି ସରକାରଙ୍କ ତରଫରୁ ପାଣି ସମସ୍ୟା ଦୂର କରିବା ପାଇଁ ଯେଉଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି ସେଥିରୁ ପର୍ଯ୍ୟାପ୍ତ ପାଣି ବାହାରିପାରୁନାହିଁ। କେଉଁଦିନ ପାଣି ଆସୁଛି ପୁଣି କେଉଁଦିନ ନାହିଁ, ଯେଉଁଥିପାଇଁ ଚୁଆ ପାଣିକୁ ପିଇବାକୁ ବାଧ୍ୟ ହେଉଥିବା ଗାଁ ଲୋକେ କହିଛନ୍ତି। ଦିନେ ଆଣୁଛି ଟ୍ୟାଙ୍କର ଗାଡ଼ି ପାଣି, ଆଉ ଆଣୁନାହିଁ, ଦିନେ ଚାରି ଦିନେ ଆଣୁଛି, ବହୁତ ଅସୁବିଧା ହେଉଛି। ବହୁତ ଦୂରିଆରୁ ପାଣି ଆଣୁଛୁ, ଆପଣମାନେ ବି ଦେଖିଲେ ବହୁତ ଦୂରିଆରୁ ଆଣୁଛୁ ପାଣି, ସେଇଟା ଟିକେ ସୁବିଧା କରନ୍ତୁ। ଜଣେଇଥିଲୁ ଏମିତି, ଆଉ ବୋଲକୁନା କୁଆଡ଼େ ଯାଇଥିଲେ ଜଣେଇଥିଲେ, ଏବେ ବି କାଇଁ କିଛି ସୁବିଧା କଲେ ନାହିଁ ଆମର, ଆଉ ଅସୁବିଧା ହେଲେ ବି କ'ଣ କରିବୁ, ଆଉ ସେମିତି ହେଲେ ଚଳୁଛୁ। ଆଉ ପାଣି ପାଇଁ ଆଜ୍ଞା ବହୁତ ହଇରାଣ ହେଉଛୁ, ସୋଲାର ବସି କ'ଣ ଜଣେଇଲା ପରେ ବି କୌଣସି ଆମ ପାଇଁ କୌଣସି ଇଏ କାମ କରୁନାହାନ୍ତି। ଚୁଆର ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗାଁ ଲୋକେ। ତେବେ ଯଦି ଦେଖିବା, ତେବେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ପାନୀୟ ଜଳାଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି, ତେଣୁ ପନାସିଆ ଗାଁକୁ ତୁରନ୍ତ ଜଳ ଯୋଗାଣ ପାଇଁ ଦାବି ହେଉଛି। ଯାଜପୁର ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।